ହାଏ ଫ୍ରେଣ୍ଡ, ମୁଁ ସନ୍ତୁ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଟିକେ ଦେହପା ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ସେତେ ଟିକେ ଅପଲୋଡ଼ ହୋଇପାରୁନି। ଆମ ଗାଁରେ ଆଜି ମକର ସଂକ୍ରାନ୍ତି ଯାତ୍ରା ହେଉଛି, ସେଠି ମକର ମାଳା ଯାଇକି ଆମ ସେଠି ଯାଉଛୁ ମକର ମାଳା ଦେଖିବା ପାଇଁ। ଆମ ଗାଁରେ ମକର ଯାତ୍ରା ହେଉଛି, ଚାଲନ୍ତୁ ଦେଖିଯିବା ସେଠି କେଉଁ ଭଳି ଭଜନ କୀର୍ତ୍ତନ ପୁରା। ସବୁତା ସରିଲା ସଖୀ କ'ଣ କଲା ସବୁ ସତରେ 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 ସଖୀ ଆମେ।
भाई रे
Oh,